ଅତି ବଡ଼ି ଜଗନ୍ନାଥ ଦାସ। ଭକ୍ତ କବି ଭାବରେ ସେ ଘରେ ଘରେ ପରିଚିତ। ଜଣେ ଓଡ଼ିଆ କବି ଓ ସାଧକ ଥିଲେ ସେ। ସେ ଓଡ଼ିଆ ସାହିତ୍ୟର ପଞ୍ଚସଖାଙ୍କ ଭିତରୁ ଅନ୍ୟତମ ଜଣେ ଥିଲେ। ଏହି ପଞ୍ଚସଖା ଓଡ଼ିଶାରେ ଭକ୍ତିଧାରାର ଆବାହକ ଥିଲେ। ଚୈତନ୍ୟ ଦେବ ଯେତେବେଳେ ପୁରୀ ଆସିଥିଲେ, ସେ ଜଗନ୍ନାଥ ଦାସଙ୍କ ଭକ୍ତିଭାବରେ ପ୍ରୀତ ହୋଇ ସମ୍ମାନରେ ତାଙ୍କୁ ଅତିବଡ଼ି କହି ଡାକୁଥିଲେ, ଯାହାର ଅର୍ଥ ଥିଲା ଭଗବାନ ଜଗନ୍ନାଥଙ୍କର ସର୍ବଶ୍ରେଷ୍ଠ ଭକ୍ତ। ଏହି ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ରଚନା କରିଛନ୍ତି, ଯାହାକୁ ଆମେ ଘରେ ଘରେ ପଠନ କରୁଛନ୍ତି ଏବଂ ଶ୍ରବଣ ମଧ୍ୟ କରୁଛନ୍ତି। ଆମେ ତାଙ୍କର ରଚିତ ସେ ଓଡ଼ିଆ ଭାଗବତରେ ଏକ ସୁନ୍ଦର ଅଂଶ ବର୍ଷା ବର୍ଣ୍ଣନାକୁ ଆଜି ଆମେ ପଠନ କରିବା। ପୁରୀ ଜିଲ୍ଲାର କପିଳେଶ୍ୱରପୁରରେ ତାଙ୍କର ଜନ୍ମ। ତାଙ୍କ ରଚିତ ଓଡ଼ିଆ ଭାଗବତ ଏକ ପବିତ୍ର ଗ୍ରନ୍ଥ ଭାବରେ ଓଡ଼ିଶାରେ ସର୍ବତ୍ର ଜନପ୍ରିୟ। ବର୍ଷା କବିତାଟି ଓଡ଼ିଆ ଭାଗବତର ଦଶମ ସ୍କନ୍ଦ ଏକବିଂଶ ଅଧ୍ୟାୟରୁ ଆନିତ। ତାହେଲେ ଆମେ କବିତାଟିକୁ ପଢ଼ିବା। ପ୍ରଥମରେ କବିତାଟି ଏମିତି: ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ଆଉ ଥରେ ପଢ଼ୁଛି। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍କତେ। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ମହିମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ। ମହିମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ। ଘୋର ଶବଦେ ମେଘମାଳ, ଗର୍ଜିଣ ବରସନ୍ତି ଜଳ। ଆଉ ଥରେ ପଢ଼ି ଦେଉଛି। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ମହିମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ। ଘୋର ଶବଦେ ମେଘମାଳ, ଗର୍ଜିଣ ବରସନ୍ତି ଜଳ। ପିଲାମାନେ, ଏଥର এই କବିତାଟାକୁ ଟିକେ ଭାଗବତ ସ୍ୱରରେ ପଢ଼ିବା। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ମହିମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ। ଘୋର ଶବଦ ମେଘମାଳ, ଗର୍ଜିଣ ବରସନ୍ତି ଜଳ। କବିତାଟିକୁ ତୁମେମାନେ ପଢ଼ିବ। ଏଥର ଆମେ ପ୍ରତ୍ୟେକଟି ପଦକୁ ଭଲ ଭାବରେ ବୁଝିବା। ଆସ ପିଲାମାନେ, ଏଇ ଚିତ୍ରରୁ କ'ଣ ଦେଖୁଛ? ଆଚ୍ଛା, ସୂର୍ଯ୍ୟ ଅଛନ୍ତି, ଛତା ଅଛି, ଆଇସ୍କ୍ରିମ୍ ଅଛି। ଆମେ କେଉଁ ସମୟରେ ଏସବୁ ବ୍ୟବହାର କରୁ? ହଁ, ଆମେ ଏସବୁକୁ ଗ୍ରୀଷ୍ମ ଋତୁରେ ବ୍ୟବହାର କରୁ। କବିତାରେ ଅଛି, ଏଇଭଳି ଭାବରେ ଗ୍ରୀଷ୍ମ କାଳ ଗଲା, ଅର୍ଥାତ୍ ପ୍ରଚଣ୍ଡ ରୌଦ୍ରତାପ, ପ୍ରଚଣ୍ଡ ଗରମକୁ ଆଣି ଆସିଥିଲା ଗ୍ରୀଷ୍ମକାଳ। ସେ ଗରମକୁ ସମସ୍ତେ ସହୁଥିଲେ। ଏଇଭଳି ଭାବରେ ଗରମ ଦେଇ, ଅର୍ଥାତ୍ କଷ୍ଟ ଦେଇ ଗ୍ରୀଷ୍ମକାଳ ଗଲା। ତାପରେ କ'ଣ ଆସିଥିବ ଏଇ ଚିତ୍ରରେ ଦେଖିବ, ମୋତେ କହିବ ଗ୍ରୀଷ୍ମକାଳ ଗଲା ପରେ କ'ଣ ଆସିଥିବ। ଆଚ୍ଛା, ଗ୍ରୀଷ୍ମ ଋତୁ ଆସିଲା ପରେ ତାପରେ ପରେ କେଉଁ ଋତୁ ଆସେ? ବର୍ଷା ଋତୁ ଆସେ, କଥା ଆମେ ଜାଣିଛନ୍ତି। ଠିକ୍ ସେଇ କଥା ଲେଖା ଅଛି। ବର୍ଷା ଋତୁ ତାପରେ ଆସି ପହଞ୍ଚିଲା। କ'ଣ ହେଲା ସେଉଠୁ? ଚିତ୍ରରେ ଦେଖୁଛ, ଶସ୍ୟ କ୍ଷେତ୍ର, ପନିପରିବା କ୍ଷେତ୍ର, ସବୁଜିମାରେ ସାରା ପୃଥିବୀ ସୁନ୍ଦର ଦିଶୁଛି। ସବୁଆଡ଼େ ଖାଲି ଫଳ ଫୁଲର ଲହରୀ। ମୋତେ କହିଲ, ଏହା କେଉଁ ସମୟରେ ହୁଏ? ଠିକ୍ କହିଛ। ଏଇଭଳି ପ୍ରାକୃତିକ ସୌନ୍ଦର୍ଯ୍ୟ, ଫଳ ଫୁଲ ପନିପରିବା ଘେରା ପୃଥିବୀ ପୃଷ୍ଠ
ବର୍ଷା ସମୟରେ ହିଁ ହୋଇଥାଏ। ତାହେଲେ ଏଇ ଯେଉଁ ବର୍ଷା ଋତୁକୁ ବର୍ଣ୍ଣନା କରିବା ପାଇଁ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଏମିତି ଏକ ପଦ ଲେଖିଛନ୍ତି। ଆମେ ସେଇ ପଦଟିକୁ ପଢ଼ିବା। ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ଏ ମଞ୍ଚପୁର, ଏ ପୃଥିବୀ ପୃଷ୍ଠ ଶସ୍ୟ ସମ୍ପଦରେ ଭରପୁର ହୋଇଯାଏ। କେତେବେଳେ? ଯେତେବେଳେ ବର୍ଷା ଋତୁ ଆସିଯାଏ। ତତଲା ଗ୍ରୀଷ୍ମ ଋତୁ ଏ ଧରାକୁ ଛାଡ଼ି ଚାଲିଯାଏ ଏବଂ ବର୍ଷା ଋତୁ ଆସି ଧରାରେ ଉପସ୍ଥିତ ହୋଇଯାଏ। ସେତେବେଳେ ଶସ୍ୟ ସମ୍ପଦରେ ମଞ୍ଚପୁର ଅର୍ଥାତ୍ ପୃଥିବୀ ପୃଷ୍ଠ ଭରପୁର ହୋଇଯାଏ। ସବୁଆଡ଼େ ଜଳ, ସବୁଆଡ଼େ ବିଭିନ୍ନ ପନିପରିବା, ଧାନ ଇତ୍ୟାଦି ଚାଷ ମଧ୍ୟ ହୋଇଥାଏ। ଅର୍ଥାତ୍ ପୃଥିବୀ ପୃଷ୍ଠରେ ଖୁସିର ଲହରୀ ଖେଳି ଉଠେ। ଗ୍ରୀଷ୍ମତାପର କଷ୍ଟରୁ ଲୋକମାନେ ଯେଉଁ ଯନ୍ତ୍ରଣା ପାଇଥାନ୍ତି, ବର୍ଷା ଆସିଲା ପରେ ସେହି ଯନ୍ତ୍ରଣାକୁ ସମସ୍ତେ ଭୁଲି ଯାଆନ୍ତି। ତେଣୁ କବି ଅତିବଡ଼ି ଜଗନ୍ନାଥ ଦାସ ଏଠାରେ ଲେଖିଛନ୍ତି, ସକଳ ଋତୁଙ୍କର ସାର ଏଇ ବର୍ଷା ହେଉଛି। ସାର ଅର୍ଥ ଶ୍ରେଷ୍ଠ। ସକଳ ସବୁଯାକ ଋତୁଙ୍କ ଭିତରେ ଶ୍ରେଷ୍ଠ ଋତୁ ଏବଂ ଏହି ଋତୁର ଆଗମନରେ ଅର୍ଥାତ୍ ଏହି ବର୍ଷା ଋତୁର ଆଗମନରେ ଚାରିଆଡ଼େ ଶସ୍ୟ ସମ୍ପଦ ଭରପୁର ହୋଇଯାଏ। ଚାରିଆଡ଼େ କହିଲେ ଏହି ପୃଥିବୀ ପୃଷ୍ଠରେ ଶସ୍ୟ ସମ୍ପଦ ଭରପୁର ହୋଇଯାଏ। ଶସ୍ୟ ଖାଦ୍ୟ ଶସ୍ୟକୁ ବୁଝେଇଲା ବେଳେ ସମ୍ପଦ କହିଲେ ଏହି ଶସ୍ୟରୁ ଲୋକମାନେ ବିକ୍ରି କରି ବିଭିନ୍ନ ଅର୍ଥ ଉପାର୍ଜନ କରନ୍ତି। ତେଣୁ ଶସ୍ୟ ସମ୍ପଦରେ ପୃଥିବୀ ପୃଷ୍ଠ ଭରପୁର ହୋଇଯାଏ। କେତେବେଳେ? ନା ଋତୁଶ୍ରେଷ୍ଠ ବର୍ଷା ଯେତେବେଳେ ଆସେ। ଠିକ୍ ଅଛି, ବୁଝିହେଲା। ତାପରେ ତୁମେ ଚିତ୍ରରେ କ'ଣ ଦେଖୁଛ? ଦେଖ, ଜୋରରେ ବର୍ଷା ହେଉଛି, ବିଜୁଳି ସହିତ ଘଡ଼ଘଡ଼ି ମଧ୍ୟ ଆସୁଛି। କବି ବର୍ଷା ଋତୁକୁ ବର୍ଣ୍ଣନା କରି ଏମିତି ଲେଖିଛନ୍ତି, ମେଘେ ମିଳିଲେ ଶୂନ୍ୟ ପଥେ ବିଜୁଳି ଶବଦ ସଙ୍ଗତେ। ଅର୍ଥାତ୍ ଶୂନ୍ୟ ପଥ କିଏରେ? ଏଇ ଆକାଶରେ। ଶୂନ୍ୟ ହେଉଛି ଆକାଶ। ଆକାଶରେ ମେଘମାନେ ମିଳି ଉଠିଲେ, ପରସ୍ପର ସହିତ ମିଶିଗଲେ। ଯାହାଫଳରେ କ'ଣ ହେଲା? ନା ସେମାନଙ୍କ ଭିତରେ ଧକ୍କା ହୋଇ ବିଜୁଳି ସୃଷ୍ଟି ହେଲା। ବିଜୁଳି ଚକ୍ ଚକ୍ ବିଜୁଳି ମାରିଲା ଏବଂ ବର୍ଷା ହେଲା। ଏହା ଏକ ସୌନ୍ଦର୍ଯ୍ୟ ସୃଷ୍ଟି କଲା। କାହା ସହିତ ମିଶିକି ମେଘ ଗୁଡ଼ିକ କାହା ସହିତ ମିଶିକି ବିଜୁଳି ସୃଷ୍ଟି କଲେ? ପରସ୍ପର ସହିତ ମିଶିଲା ପରେ ବିଜୁଳି ସୃଷ୍ଟି ହେଲା। ବିଜୁଳି ଏବଂ ଘଡ଼ଘଡ଼ିର ଶବ୍ଦରେ ଆକାଶ ପ୍ରକମ୍ପିତ ହୋଇ ଉଠିଲା। ଏହା କେତେବେଳକାର କଥା ପିଲାମାନେ? ଏହା ହେଉଛି ବର୍ଷା ଋତୁ ସମୟର କଥା। କ'ଣ ଲେଖିଛନ୍ତି କବି? ମେଘେ ମିଳିଲେ ଶୂନ୍ୟ ପଥେ ବିଜୁଳି ଶବଦ ସଙ୍ଗତେ। ବିଜୁଳି ଶବଦ ସଙ୍ଗତରେ ମେଘେ ଶୂନ୍ୟ ପଥରେ ମିଳିଲେ, ଜୋରରେ ବର୍ଷା ହେଲା। ଚିତ୍ରରେ ଦେଖୁଛ, ମେଘ ଉପରେ 3 ଜଣ ରାଜା ଦେଖାଯାଉଛନ୍ତି। ବର୍ଷା ପଡ଼ୁଛି। ଅର୍ଥାତ୍ ଇନ୍ଦ୍ରଦେବ, ବର୍ଷାଙ୍କର ଦେବ, ଦେବତାକୁ ବର୍ଣ୍ଣନା କରାଯାଇଛି ଇନ୍ଦ୍ରଦେବ। ସେ ସନ୍ତୁଷ୍ଟ ହେଲେ। କ'ଣ ପାଇଁ ସନ୍ତୁଷ୍ଟ ହେଲେ? ନା ଏଇ ଗରମରେ ଯେଉଁ ମହିମଣ୍ଡଳ ଲୋକମାନଙ୍କର ଦୁଃଖକୁ ଦେଖିପାରି ନଥିଲେ, ଅର୍ଥାତ୍ ସହିପାରିଲେନି। ତେଣୁ ସେ ବର୍ଷା ସୃଷ୍ଟି କରାଇଲେ। ସେଥିପାଇଁ କବି ଲେଖିଲେ, ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ତୋଷର ଅର୍ଥ ହେଉଛି ସନ୍ତୁଷ୍ଟ ହୋଇ। ଦେବରାଜ ଇନ୍ଦ୍ର ଲୋକମାନଙ୍କର ଯନ୍ତ୍ରଣାକୁ ଦୂରେଇ ଦେବା ପାଇଁ, ଗ୍ରୀଷ୍ମର ଯନ୍ତ୍ରଣାକୁ ଦୂରେଇ ଦେବା ପାଇଁ ବର୍ଷା ସୃଷ୍ଟି କଲେ। ଅର୍ଥାତ୍ ଗ୍ରୀଷ୍ମ ଋତୁ ପରେ ପରେ ବର୍ଷା ଋତୁ ଆସିଗଲା। ତାପରେ ବର୍ଷା ହେଲା, ସମସ୍ତେ ଆନନ୍ଦିତ ହେଲେ। ପରବର୍ତ୍ତୀ ପଦରେ କବି ଲେଖିଛନ୍ତି, ଘୋର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ। ଖୁବ୍ ଜୋରରେ ଘଡ଼ଘଡ଼ି ଶବ୍ଦ, ବିଜୁଳି ଆଲୁଅ ସହିତ ବର୍ଷା ଜୋରରେ ହୋଇ ଚାଲିଥାଏ। କେଉଁ ସମୟରେ? ବର୍ଷା ଋତୁରେ। କବି ଏଠାରେ ଘୋର ଶବଦ ଅର୍ଥାତ୍ ଖୁବ୍ ଜୋରରେ ହେଉଥିବା ଶବଦକୁ କହିଛନ୍ତି। କେତେବେଳେ ସେ ଶବ୍ଦ ହୁଏ? ଯେତେବେଳେ ମେଘ ଗୁଡ଼ିକ ପରସ୍ପର ସହିତ ମିଳିତ ହୁଅନ୍ତି, ଅର୍ଥାତ୍ ଧକ୍କା ହୁଅନ୍ତି, ସେତେବେଳେ କ'ଣ ହୁଏ? ଜୋରରେ ଶବ୍ଦ ହୁଏ ଏବଂ ଜୋରରେ ମଧ୍ୟ ବର୍ଷା ହୁଏ। ଏଥର ବୁଝିହେଲା ଏତିକି କଥା।
ଆଗକୁ ଯିବା ପିଲାମାନେ, ଏଥର ଆମେ ପ୍ରଶ୍ନକୁ ଯିବା। ବର୍ଷା ଋତୁ କେଉଁ ଋତୁ ପରେ ଆସେ? କହିପାରିବ? ଗ୍ରୀଷ୍ମ ଋତୁ ପରେ ଆସେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଋତୁକୁ ସକଳ ଋତୁ ମଧ୍ୟରେ ଶ୍ରେଷ୍ଠ ବୋଲି କୁହାଯାଏ? କହିପାରିବ? ବର୍ଷା ଋତୁକୁ ସକଳ ଋତୁ ମଧ୍ୟରେ ଶ୍ରେଷ୍ଠ ବୋଲି କବିତାରେ କୁହାଯାଇଛି। ମେଘମାନେ କେଉଁଠି ମିଳିତ ହୁଅନ୍ତି ବୋଲି କବିତାରେ କୁହାଯାଇଛି? କବିତାରେ ଅଛି, ମନେ ପଡ଼ୁଛି? ଶୂନ୍ୟ ପଥରେ ମିଳିତ ହୁଅନ୍ତି ବୋଲି କୁହାଯାଇଛି। ଶୂନ୍ୟ ପଥ ଅର୍ଥାତ୍ ଆକାଶରେ ମିଳିତ ହୁଅନ୍ତି। ପରବର୍ତ୍ତୀ ପ୍ରଶ୍ନ, ମେଘମାଳା କିପରି ବରସିଥାନ୍ତି? କବିତାରେ କୁହାଯାଇଛି ସେମାନେ ଘୋର ଧ୍ୱନିରେ ଗର୍ଜନ କରି ବରସିଥାନ୍ତି। ଧନ୍ୟବାଦ।